ଜୟପୁର ହେଉଛି ଗୋଟେ ବିରାଟ ସହର। ଏଇଠି ପାଖାପାଖି ଲକ୍ଷେ ଉପରେ ଲୋକ ଏଇଠି ବସବାସ କରୁଛନ୍ତି ଜୟପୁର ସହରରେ। ୟାକୁ ଧରିକିରି ଗୋଟେ ଯେତେବେଳେ ପୁରୁଣା ହସ୍ପିଟାଲ ଥିଲା, ସେଇ ସମୟରେ ରାଜୁ ରାଜଡ଼ା ସମୟରେ ଜୟପୁର ସେଣ୍ଟର ଜାଗାରେ ହସ୍ପିଟାଲ ତିଆରି କରାଯାଇଥିଲା, ସରକାରୀ ହସ୍ପିଟାଲ। ତାପରେ ଆସ୍ତେ ଆସ୍ତେ ସରକାର ତାକୁ ଡିଏଚଏସ୍ ଡିଷ୍ଟ୍ରିକ୍ଟ ମାନ୍ୟତା ଦେଇକିରି ଡିଏଚଏସ୍ ହସ୍ପିଟାଲ ହେଲା। ଯେତେବେଳେ ତାକୁ ନିଆ ହେଇଗଲା ଫୁଲବାଡ଼, ସେଇଠି କରାଗଲା। କରାଗଲା ପରେ ଏଇଠିକାର ଲୋକମାନେ ଯେତେବେଳେ ସେଠି ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଥିଲେ। ଏଠୁ ଟାଉନରୁ ପାଖାପାଖି 3 କିଲୋମିଟର ହେବ ଡିଏଚଏସ୍ ହସ୍ପିଟାଲ। ସେଇଥିପାଇଁ ଏଇଠି ଲୋକଙ୍କର ସୁବିଧା ପାଇଁ ଏଇଠି ଗୋଟେ ସିଟି ହସ୍ପିଟାଲ କରାହେଇଛି। ଯେଉଁଟା ପୁରୁଣା ହସ୍ପିଟାଲ ଥିଲା, ତାକୁ ସିଟି ହସ୍ପିଟାଲ କରାହେଇଛି। ସେଇ ସିଟି ହସ୍ପିଟାଲରେ ସରକାରଙ୍କର ତରଫରୁ ଡକ୍ଟର, ଦୁଇଟା ଡକ୍ଟର ସେଠି ଦିଆହେଇଛି ଏବଂ ଆମର ଷ୍ଟାଫ୍ ମାନେ ରଖାହେଇଛି। ବିଭିନ୍ନ ଇନଷ୍ଟ୍ରୁମେଣ୍ଟ ମଧ୍ୟ ରଖାହେଇଛି ଆପଣଙ୍କର ପରୀକ୍ଷା, ରକ୍ତ ପରୀକ୍ଷା କରିବା ପାଇଁ ଏବଂ ବିଭିନ୍ନ ପରୀକ୍ଷା କରିବା ପାଇଁ ଯେ ସେଇଠି ରଖାଯାଇଛି। ଦୁଃଖର ବିଷୟ ଏଇଟା, ଯୋଉଟା କି ଏଇଠି ପାଖାପାଖି ବୁଢ଼ା ବୁଢ଼ୀ ମାନେ, ଯେତେ ଓଲ୍ଡ ଏଜ୍ ଲୋକ ଅଛନ୍ତି, ଯେଉଁମାନେ କି ଡିଏଚଏସ୍ ହସ୍ପିଟାଲକୁ ଯାଇପାରୁନାହାନ୍ତି। ଏଠୁ ତାଙ୍କ ଗୋଟେ ଅଟୋରେ ଗଲେ ପାଖାପାଖି 50-100 ଟଙ୍କା ଖର୍ଚ୍ଚ ହେଉଛି ବ୍ଲଡ୍ ଟେଷ୍ଟ କରିବା ପାଇଁ। ସ୍ୱତନ୍ତ୍ର ଭାବରେ ଏଇଠି ସେମାନଙ୍କ ପାଇଁ ସୁବିଧା କରାଯାଇଛି ବ୍ଲଡ୍ ଟେଷ୍ଟ କରିବା ପାଇଁ। କିନ୍ତୁ ଏଇଠି ପ୍ରାୟ ଦିନକୁ 200-300 ବୁଢ଼ା ବୁଢ଼ୀ ଏବଂ ବରିଷ୍ଠ ନାଗରିକ ମାନେ ଆସିକି ଏଇଠି blood test, urine test, blood test, sugar test, ସବୁ ପ୍ରକାର ଟେଷ୍ଟ ଏଇଠି କରୁଛନ୍ତି। କିନ୍ତୁ ଆମର ମୋର ଦାବି ରହିବ, ଯେଉଁ ଟାଇମଟା ରହିଛି, ସେମାନଙ୍କ ଟାଇମଟା ରହିଛି ଯେଉଁଟା 8ଟାରୁ 11ଟା ଏବଂ ସନ୍ଧ୍ୟା 5ଟାରୁ 7ଟା ନା କେତେ ରଖିଛନ୍ତି, ତାକୁ ତୁରନ୍ତ ଟାଇମ ଯଦି ପରିବର୍ତ୍ତନ କରିଥାନ୍ତେ, ସକାଳ 7 ଘଣ୍ଟାରୁ 12 ଘଣ୍ଟା ଏବଂ ସନ୍ଧ୍ୟା 5 ଘଣ୍ଟାରୁ 7 ଘଣ୍ଟା ଯଦି କରାଯାଇଥାନ୍ତା, ତାହେଲେ ନିଶ୍ଚିତ ଭାବରେ ଲୋକମାନେ ଉପକୃତ ହେଇପାରିଥାନ୍ତେ। ଯେତେ ବୁଢ଼ାବୁଢ଼ୀ ମାନେ ସକାଳୁ ଆସୁଛନ୍ତି ନ ଖାଇକିରି, ସେମାନେ blood sugar test, blood test କରୁଛନ୍ତି। 8ଟା ପର୍ଯ୍ୟନ୍ତ ସେମାନେ ନ ଖାଇକିରି ଏଇଠି ହସ୍ପିଟାଲରେ ଯେଉଁଭଳି ଭାବରେ ଅବସ୍ଥାରେ ବସିଥାଉଛନ୍ତି, 8ଟା ହେଲେ ଡକ୍ଟର ଆସୁଛନ୍ତି ଏବଂ ଅଫିସ ଖୋଲୁଛନ୍ତି ସିଟି ହସ୍ପିଟାଲ। ତେଣୁ ଆମର ମୁଖ୍ୟ ଦାବି ରହିଲା, ୟାକୁ ଟାଇମ ପରିବର୍ତ୍ତନ କରାଯାଉ। ଏ ଟାଇମ ପରିବର୍ତ୍ତନ ଯଦି କରାଯିବ, ତାହେଲେ ଇଏ ସିଟି ହସ୍ପିଟାଲରେ ଯେଉଁ ଲୋକମାନେ, ରୋଗୀମାନେ ଆସୁଛନ୍ତି, ପରୀକ୍ଷା କରୁଛନ୍ତି, ସେମାନଙ୍କ ପାଇଁ ସୁବିଧା ହେଇପାରିବ। ତେଣୁ 7 ଘଣ୍ଟାରୁ 12 ଘଣ୍ଟା ଏବଂ ସନ୍ଧ୍ୟାରେ ଆପଣଙ୍କର 5ଟାରୁ 7ଟା ଯଦି କରିଥାନ୍ତେ, ତାହେଲେ ନିଶ୍ଚିତ ଭାବରେ ଲୋକମାନେ ଉପକୃତ ହେଇପାରିଥାନ୍ତେ।